ନମସ୍କାର, ରଶ୍ମିସ୍ କିଚେନ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ପାମ୍ପୁଡ଼ି ଚାଟ୍। ଏ ବହୁତ ହି ସିମ୍ପଲ୍ ରେସିପି, ଆପଣମାନେ ବି ଘରେ ଚାହିଁଲେ ବହୁତ ଇଜିରେ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଚାଟ୍ ଆମେ ଆଗରୁ ପ୍ରସ୍ତୁତ କରିଥିଲେ। ଲାଷ୍ଟ ଏପିସୋଡ଼ରେ ମୁଁ ଆପଣଙ୍କୁ ଦେଖାଇଥିଲି ଯେ ଆମେ ସୋଲା ବୁଟରେ କିପରି ଚାଟ୍ ତିଆରି କରିବା। ଯଦି ଆପଣ ଦେଖିନେଇଛନ୍ତି ତାହେଲେ ଆପଣ ଇଜିଲି ଏଇ ଚାଟ୍ଟି ତିଆରି କରିପାରିବେ ବା ପାମ୍ପୁଡ଼ି ଚାଟ୍ ତିଆରି କରିପାରିବେ। ଯଦି ଆପଣ ଦେଖିନାହାନ୍ତି ତାହେଲେ ପ୍ଲିଜ୍ ଆଉ ଥରେ ଦେଖିନିଅନ୍ତୁ। ଦେଖନ୍ତୁ, ଠିକ୍ ଏହିପରି ଆମେ ଚାଟ୍ଟିକୁ ତିଆରି କଲେ ଦେଖନ୍ତୁ ଚାଟ୍ ଆମର ରେଡ଼ି ଅଛି। ଏବେ ଆମେ ଏଇ ଚାଟ୍ଟାକୁ ବ୍ୟବହାର କରିକି ପାମ୍ପୁଡ଼ ଚାଟ୍ ତିଆରି କରିବା, ନଚେତ୍ ଏମିତି ଆପଣ ସର୍ଭ କରିପାରିବେ। ଏବେ ଆମେ ଚାଲନ୍ତୁ ପାମ୍ପୁଡ଼ ଚାଟ୍ ତିଆରି କରିବା। ପାମ୍ପୁଡ଼ ଚାଟ୍ ପାଇଁ ଆମକୁ ଦରକାର ପାମ୍ପୁଡ଼ି। ଏହାର ରେସିପି ମୁଁ ଅଲରେଡ଼ି ଆପଣଙ୍କ ସହିତ ସେୟାର୍ କରିସାରିଛି। ପାମ୍ପୁଡ଼ଟାକୁ ଆମେ ପ୍ଲେଟ୍ ରଖିକି ଏପରି ଭାବରେ ଭାଙ୍ଗିଦେବା, ତା ଉପରେ ଆମେ ଏଇ ଚାଟ୍ଟା ପକାଇଲେ ବହୁତ ହି ସିମ୍ପଲ୍ ରେସିପି। ଆପଣ ଚାହିଁଲେ ଆପଣଙ୍କର ପିଲାମାନେ ମଧ୍ୟ ଏ ରେସିପିଟା ତିଆରି କରିଦେଇପାରିବେ। ତାପରେ ଆମେ କିଛି ଖଟା ପିଆଜ ପକାଇଲେ, କିଛି ଖଟା ମିଠା ଚଟଣି ପକାଇବା ଗୋଟେ ଚାମଚ। ଏବେ ଆମେ ତା ଉପରେ ଗୋଟେ ଚାମଚ ଦହି ପକାଇଲେ, କଟା ଧନିଆ ପତ୍ର ଏବଂ ପୁଦିନା ପତ୍ର ପକାଇଲେ, କିଛି ସେଉ କିମ୍ବା ମିକ୍ସଚର୍ ପକାଇବା, ତାପରେ କିଛି ଜିରା ଲଙ୍କାର ପାଉଡ଼ର ପକାଇବା, ଟିକେ ବ୍ଲାକ୍ ସଲ୍ଟ ବା କଳା ଲୁଣ ପକାଇବା, ତା ଉପରେ ଟିକେ ଚାଟ୍ ମସଲା ପକାଇବା। ବର୍ତ୍ତମାନ ରେଡ଼ି ହୋଇଗଲା ଆମର ପାମ୍ପୁଡ଼ି ଚାଟ୍। ଦେଖନ୍ତୁ ଏହିପରି ଭାବରେ ଆପଣ ନେଇକି ଖାଇପାରିବେ। ବହୁତ ହି ଇଜି ଆଉ ସିମ୍ପଲ୍ ରେସିପି, ଯିଏ ବି ଚାହିଁବ ଏହାକୁ ତିଆରି କରିପାରିବ ଏବଂ ବହୁତ ହି ଟେଷ୍ଟି ଲାଗିଥାଏ। ଆପଣ ମଧ୍ୟ ଘରେ ଟ୍ରାଏ କରନ୍ତୁ, କେମିତି ଲାଗିଲା ମୋତେ ନିଶ୍ଚୟ ଜଣାନ୍ତୁ। ସବସ୍କ୍ରାଇବ୍ କରିନଥିଲେ କରିନିଅନ୍ତୁ। ରହିଲି, ନମସ୍କାର।